ନାଁ ହେଲା ସୂର୍ଯ୍ୟକାନ୍ତ ଦାସ। ମୁଁ ଏଇ ଆର୍ଟଟି ଗାନ୍ଧୀ ଜୟନ୍ତୀ ପାଇଁକା କରିଛି। ଏଇ ଆର୍ଟରେ 2 କେଜିର ଖବରକାଗଜକୁ ମୁଁ ବ୍ୟବହାର କରିଛି। ଏଇ ଆର୍ଟକୁ କରିବାରେ ମୋ ରିଜନ୍ ଏହା ହିଁ ଥିଲା ଯେ ଗାନ୍ଧୀଜୀ ଯେତେବେଳେ ପରିଷ୍କାର ସ୍ୱଚ୍ଛ ସମ୍ବାଦରେ ଯେମିତି ପରିବେଶକୁ ରଖିବାକୁ ଚାହୁଁଥିଲେ, ମୁଁ ସେଇ ତାଙ୍କରି କଥାକୁ ମାନିକିନି। ଯେଉଁଭଳି ଆମର ଏବେ ୱେଷ୍ଟ ମେଟେରିଆଲ୍ ବାହାରୁଛି, ଯେମିତି ଖବରକାଗଜ ଆଉ ୱେଷ୍ଟ ଜିନିଷ ଗୁଡ଼ା, ଯେମିତି ଅଳିଆ ଆବର୍ଜନାକୁ ନେଇକିନି ମୁଁ ଏଇ ଆର୍ଟଟାକୁ ନେଇକିନି କରିଛି।